ହେ ଶ୍ରୀକୃଷ୍ଣ, ମୋର 100 ପୁତ୍ର ମରିଗଲେ, ମୁଁ ଅନ୍ଧ ହେଇ ଜନ୍ମ ହେଲି। ମୁଁ ପୂର୍ବଜନ୍ମରେ ଏମିତି କି ପାପ କରିଥିଲି? ଧୃତରାଷ୍ଟ୍ର ଅନ୍ଧ ଥିଲେ, କିନ୍ତୁ ଯେତେବେଳେ ସେ ଜାଣିଲେ ଯେ ପତ୍ନୀ ଗାନ୍ଧାରୀ 100 ପୁତ୍ରଙ୍କ ମା ହେବାର ଆଶୀର୍ବାଦ ପ୍ରାପ୍ତ କରିଛନ୍ତି, ସେ ତାଙ୍କର ସବୁ ଦୁଃଖ ଭୁଲିଗଲେ, ଅତ୍ୟନ୍ତ ଖୁସି ଥିଲେ। ପରେ ସେ 100 ପୁତ୍ର ଏବଂ ଏକ କନ୍ୟା ସନ୍ତାନର ପିତା ହେବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ କଲେ। କିନ୍ତୁ ମହାଭାରତ ଯୁଦ୍ଧରେ ସେ ନିଜର 100 ପୁତ୍ରଙ୍କୁ ହରେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଗୋଟେ ପିତା ପାଇଁ ଏହାଠୁ ବଡ଼ ଦୁଃଖ କ'ଣ ହେଇପାରେ ଯେ ତାକୁ 100 ପୁତ୍ରଙ୍କ ମୃତ୍ୟୁର ଶୋକ ମନେଇବାକୁ ପଡ଼ିବ? ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ଯାହା କହିଥିଲେ, ସେସବୁ ଅର୍ଜୁନଙ୍କ ବ୍ୟତୀତ ସଞ୍ଜୟ ଏବଂ ଧୃତରାଷ୍ଟ୍ର ଶୁଣିଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଯାହା ଘଟୁଛି ସବୁ ପୂର୍ବ ନିର୍ଦ୍ଧାରିତ। ପ୍ରତ୍ୟେକ ଜୀବଙ୍କୁ ଏଠି ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ଧୃତରାଷ୍ଟ୍ରଙ୍କର ଏକଥା ମନ ଥିଲା। ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ତ ନିଜ କରିଥିବା କର୍ମର ଫଳ ଭୋଗିଲେ, କିନ୍ତୁ ତାଙ୍କର ଅନ୍ୟ ପୁତ୍ରମାନଙ୍କର ଏଥିରେ କ'ଣ ଭୁଲ ଥିଲା? ସେମାନଙ୍କର ମଧ୍ୟ ମୃତ୍ୟୁ ହେଇଗଲା। ଏକଥା ଧୃତରାଷ୍ଟ୍ରଙ୍କ ଆତ୍ମାକୁ ବହୁତ ବାଧୁଥିଲା। ଧୃତରାଷ୍ଟ୍ର ଶ୍ରୀକୃଷ୍ଣଙ୍କୁ ପଚାରିଲେ, କେଶବ, ମୁଁ ପୂର୍ବଜନ୍ମରେ ଏମିତି କି ପାପ କରିଥିଲି, ଯେଉଁ କାରଣବଶତଃ ମୋତେ ଏତେ ବଡ଼ ଦଣ୍ଡ ମିଳିଲା? ମୋର 100 ପୁତ୍ରଙ୍କୁ ହରେଇଲି, ଆଜନ୍ମ ଅନ୍ଧ ହେଲି। ତମେ ଅର୍ଜୁନକୁ କହିଥିଲ ସବୁ ହେଉଛି କର୍ମର ଫଳ। ତାହେଲେ ମୁଁ ଏମିତି କି ପାପ କରିଥିଲି, ଯେଉଁ କାରଣରୁ ମୋତେ ଏତେ ବଡ଼ ଦଣ୍ଡ ମିଳିଲା? ମୋତେ ବୁଝାଇ କୁହ, ମୁଁ ଜାଣିବାକୁ ଚାହୁଁଛି। ଧୃତରାଷ୍ଟ୍ରଙ୍କ କଥା ଶୁଣି ଶ୍ରୀକୃଷ୍ଣ ଉତ୍ତର ରଖିଲେ। ଶ୍ରୀକୃଷ୍ଣ କହିଲେ, ମହାରାଜ, ଆପଣ ଠିକ୍ ଶୁଣିଛନ୍ତି। କର୍ମର ଦଣ୍ଡ ସମସ୍ତଙ୍କୁ ଅବଶ୍ୟ ସହିବାକୁ ପଡ଼ିଥାଏ। ଏଥିରୁ କେହି ବାଦ୍ ପଡ଼େନି, ସେ ରାଜା ହେଉ କିମ୍ବା ରଙ୍କ। ଆପଣ ପୂର୍ବଜନ୍ମରେ ମଧ୍ୟ ଏ ଜନ୍ମ ଭଳି ରାଜା ଥିଲେ, କିନ୍ତୁ ଅନେକ ପାପକର୍ମ ମଧ୍ୟ କରିଥିଲେ, ଯାହା ଫଳରେ ଆପଣଙ୍କୁ ଏବେ ଏତେ ସବୁ ସହିବାକୁ ପଡ଼ିଲା। ହେ କେଶବ, ମୁଁ ଏମିତି କି ପାପ କର୍ମ କରିଥିଲି, ଯାହାର ପରିଣାମ ମୋତେ ଏତେ କଷ୍ଟ ମିଳିଲା? ମୋତେ କୁହନ୍ତୁ, ହୁଏତ ଶୁଣିଲା ପରେ ମୁଁ ଟିକେ ଆଶ୍ୱସ୍ତ ଅନୁଭବ କରିବି। ଶ୍ରୀକୃଷ୍ଣ କହିଲେ, ମହାରାଜ, ଆପଣଙ୍କ ରାଜ୍ୟରେ ଜଣେ ତପସ୍ୱୀ ବ୍ରାହ୍ମଣ ବାସ କରୁଥିଲେ। ସେ 2ଟି ହଂସ ଯୋଡ଼ିକୁ ପାଳିଥିଲେ। ସେହି ହଂସ ଯୋଡ଼ିଙ୍କର 4ଟି ହଂସ ଛୁଆ ମଧ୍ୟ ଥିଲେ। ବ୍ରାହ୍ମଣ ସେମାନଙ୍କୁ ନିଜ ସନ୍ତାନ ପରି ଲାଳନ ପାଳନ କରୁଥିଲେ ଏବଂ ଭଲ ପାଉଥିଲେ। ସେ ତୀର୍ଥଯାତ୍ରା କରିବାକୁ ଥରେ ମନସ୍ଥ କଲେ, କିନ୍ତୁ ହଂସମାନଙ୍କୁ କୋଉଠି ଛାଡ଼ିକି ଯିବେ ଏ ଚିନ୍ତା ତାଙ୍କୁ ଘାରୁଥିଲା। ସେ ଏ ବିଷୟରେ ଜଣେ ସାଧୁଙ୍କୁ କହିଲେ। ସାଧୁ ଉପାୟ ବତେଇ ଦେଲେ ଯେ ଆପଣ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ପ୍ରଜାଙ୍କ ରକ୍ଷା କରିବା ରାଜାଙ୍କ କର୍ତ୍ତବ୍ୟ। ହଂସମାନେ ମଧ୍ୟ ରାଜାଙ୍କର ପ୍ରଜା, ଆଉ ଆମ ଦେଶର ରାଜା ତ ପ୍ରଜାବତ୍ସଳ। ଆପଣ ସେଠି ଛାଡ଼ି ଦେଇ ଯାଆନ୍ତୁ। ବ୍ରାହ୍ମଣ ଆପଣଙ୍କ ପାଖକୁ ନିଜର ହଂସଗୁଡ଼ାକୁ ନେଇ ଆସିଥିଲେ। ଆପଣ ମଧ୍ୟ ଗୋଟେ ପ୍ରଜାବତ୍ସଳ ରାଜା ଥିବାରୁ ହଂସମାନଙ୍କ ଦାୟିତ୍ୱ ନେଲେ। ଆପଣ ହଂସମାନଙ୍କ ରକ୍ଷଣାବେକ୍ଷଣ କଲେ। ବ୍ରାହ୍ମଣ ଏଥର ନିର୍ଦ୍ୱନ୍ଦ୍ୱରେ ତୀର୍ଥଯାତ୍ରା କଲେ। ହଂସଗୁଡ଼ାକ ରାଜପ୍ରସାଦର ପୁଷ୍କରିଣୀରେ ରହିଲେ। ଥରେ ଆପଣ ରାଜପ୍ରସାଦ ଭ୍ରମଣ ସମୟରେ ହଂସ ଆଡ଼େ ଦେଖି ଭାବିଲେ, ମୁଁ ତ ଅନ୍ୟ ପଶୁ ପକ୍ଷୀଙ୍କ ମାଂସ ସେବନ କରିଛି, କିନ୍ତୁ ହଂସ ମାଂସର ସ୍ୱାଦ କେମିତି ଲାଗେ ଜାଣିନି। ଏହି ସ୍ୱାଦ କେମିତି ଲାଗୁଥିବ? ଏହି ଲାଳସା ଆପଣଙ୍କର ତୀବ୍ର ହେବାକୁ ଲାଗିଲା। ଆପଣ ନିଜକୁ ଅଟକେଇ ପାରିଲେନି। ସେଥିରୁ 2ଟି ହଂସକୁ ମାରିକି ତାର ବ୍ୟଞ୍ଜନ ବନେଇ ଖାଇଦେଲେ। ପରେ ଆପଣଙ୍କୁ ଏହାର ମାଂସ ଏତେ ସ୍ୱାଦିଷ୍ଟ ଲାଗିଲା ଯେ ହଂସର ଯେତେ ଛୁଆ ହେଲା ତାକୁ ମାରି ଦେଉଥିଲେ। ପରେ ହଂସର ମା ମଧ୍ୟ ତାର ଛୁଆମାନଙ୍କୁ ଝୁରି ଝୁରି ମରିଗଲା। କିଛି ଦିନ ପରେ ବ୍ରାହ୍ମଣ ତୀର୍ଥରୁ ଫେରିବା ପରେ ଆପଣଙ୍କୁ ତା ହଂସମାନଙ୍କ ବିଷୟରେ ପଚାରିଲେ। କିନ୍ତୁ ସେତେବେଳକୁ ହଂସ ଆପଣଙ୍କ ଜିହ୍ୱା ଲାଳସାରେ ବଳି ପଡ଼ିଯାଇଥିଲା। କିନ୍ତୁ ଆପଣ ଭାବିଲେ ସତ କହିଲେ ବ୍ରାହ୍ମଣ ଭାବିବ ଜଣେ ପ୍ରଜାବତ୍ସଳ ରାଜା ପ୍ରଜାର ସମ୍ପତ୍ତି ରକ୍ଷା କରିବା ପରିବର୍ତ୍ତେ ନଷ୍ଟ କେମିତି କରିଦେଲେ। ସେଥିପାଇଁ ସେ ମିଛ କହିଲେ ଯେ ହଂସଗୁଡ଼ାକ ରୋଗଗ୍ରସ୍ତ ହେଇ ମରିଗଲେ। ଫଳରେ ବ୍ରାହ୍ମଣ ମନ ଦୁଃଖରେ ଫେରିଗଲେ। ମହାରାଜ ଧୃତରାଷ୍ଟ୍ର, ଆପଣ ପ୍ରଥମେ ହଂସ ଛୁଆଗୁଡ଼ାକୁ ଖାଇଲେ, ତାପରେ ନିଜକୁ ବଞ୍ଚେଇବାକୁ ଯାଇ ମିଛ ମଧ୍ୟ କହିଲେ। ଏମିତି ଅନେକ ପାପ ଆପଣ କଲେ। ହଂସର 100 ଛୁଆକୁ ଆପଣ ଜିହ୍ୱା ସ୍ୱାଦ ପାଇଁ ଖାଇଦେଲେ। ଯେଉଁମାନେ ନିରାଶ୍ରୟ ଥିଲେ ସେମାନେ ଆପଣଙ୍କର ଆଶ୍ରୟ ନେଇଥିଲେ। ଏହା ଘୋର ପାପ ଥିଲା, ଯାହାର ଦଣ୍ଡ ଆପଣଙ୍କୁ ମିଳିଲା। ଯେମିତି ଆପଣ ଜିହ୍ୱା ଲାଳସାରେ 100 ହଂସକୁ ମାରିଦେଲେ, ସେମିତି ଲାଳସାରେ ବଶବର୍ତ୍ତୀ ହେଇ ଆପଣଙ୍କର 100 ପୁତ୍ର ମରିଗଲେ। ଆପଣଙ୍କ ପୁତ୍ରମାନଙ୍କ ଜିହ୍ୱା ଲାଳସା ମଧ୍ୟ ଅତ୍ୟଧିକ ତୀବ୍ର ଥିଲା। ବ୍ରାହ୍ମଣ ଜଣକ ଅନ୍ଧ ପରି ଆପଣଙ୍କୁ ବିଶ୍ୱାସ କରିଥିଲେ, କିନ୍ତୁ ଆପଣ ତାଙ୍କ ସହ ବିଶ୍ୱାସଘାତକତା କଲେ। ଯଦି କିଏ ଅନ୍ଧ ଭଳି ଆପଣଙ୍କୁ ବିଶ୍ୱାସ କରେ, ତେବେ ତାର ବିଶ୍ୱାସରେ ବିଷ ଦେବା ଘୋର ପାପ। ତାର ଦଣ୍ଡ ମଧ୍ୟ ଭୟାନକ ହେଇଥାଏ। ସେଥିପାଇଁ ଆପଣ ଅନ୍ଧ ହେଇ ଜନ୍ମ ହେଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ସବୁଠୁ ବଡ଼ ପାପ ହେଲା ବିଶ୍ୱାସଘାତକତା, ଯାହାର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।